ॐ उत्पत्तिस्थितिसंहारं कर्तालकेशविस्तृतविस्रष्टा महातेजालोकाभीष्टवरप्रद तस्य रूपं महादिव्यं पञ्चशतस्वभावुकं सरस्वत्याश्रया पूजा पादध्यं दिवानिशिं मुक्ताहारमलचन्दनशरचन्द्रप्रभुनिर्मलं काळिन्दी सलिलद्भवं सूर्यगणैर्भर्च्यमान् सदा सोमसौम्योपासतं न्यूने रात्रे गोत्रोद्भं तं पूज्यार्थं परं ध्यानिं कनिष्ठविभुं शङ्खचक्रगदापद्मपितकुशसवितं नीलत्पलोलश्यामसुवर्णरथमाधवम् गुरुब्रह्मा गुरुविष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। ओम अच्युत गोलकनाथं साक्षात् विष्णुस्वरूपं कलिजुगे विहरञ्च अष्टगुर्जरी प्रकाशितं भावविनोदिया ठाकुर भक्तवत्सल हरि भक्तଙ୍କ ପାଇଁ କଳେବର ଦଶ ମୂରତି ଧରି ଭକ୍ତ ତୁମର କି କଳିବ ଭକ୍ତ ବୋଲରେ ଥାଅ ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ଏଲ ଉଦିତ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗଜ୍ଜୀବନ ପ୍ରକୃତି ମୋତେ ଭୁଲାଇଲା ସୁଧାରସ ଆପ୍ୟାନ ପତିତ ପାବନ ବାନାସୀ ଯହୁଁ ଶୁଣିଲି ତୋର ଦିନ ଅଚ୍ୟୁତ ଯେ କହି ତେଣୁ ଭରସା ମୋର ଦୁର୍ଜନ ଜନଙ୍କୁ ଡରଇ ପିଠି ପାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବସାଗରେ ମୁହିଁ ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି କୃତାନ୍ତକ କିସ କରିବ ବୋଧ ଷଡ଼ଇରି ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଅଚ୍ୟୁତି ତୁମ୍ଭର ଭୃତ୍ୟ କି ହୋଇବ ଗୋଷ୍ଠମଣ୍ଡଳେ କହ ସେ ମୋତେ ତୁମ ସମକକ୍ଷ ହୃଦେ କିନ୍ତୁ ନ ବହ ତୁମ୍ଭ ସେବା କାହୁଁ ଜାଣିବି ତୁମ ଭକ୍ତଙ୍କ ସେବା ସେବାରେ ସୀମାନ ଜାଣିଣ ହୁଡ଼ି ବୋଇଲି ଅବା ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣ ନୀତି ଜହି ପଦ୍ମ ନିଭଜନ୍ତି ଭଣେ ଦିନ ଅଚ୍ୟୁତି ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା ତୁମ୍ଭେ ନ ରଖିଲେ ଭାସିଲି ଶୁଣି ଓ ଚିନ୍ତା ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ନାଥ ତୁମ୍ଭେ ରୁଷ୍ଟ ହୋଇ ହସିଲ ତୁମ ମହିମା ଅନ୍ତ ରାଜୁଷୀ ସଭା ଯଜ୍ଞଶାଳେ ବେତ ଧରି ଖୁଣ୍ଟିଆ ଭୃତ୍ୟକୁ ନୃପତି କରାଓ ପ୍ରଭୁ ଏଡ଼େ ହଟିଆ ବ୍ୟାଧ ଜାମିଳ ଗଣିକା ତାଙ୍କୁ ଦେଲ ସୁଗତି ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଅଚ୍ୟୁତି ତୁମ ଛାମୁରେ ନାଉଛି ଗୁରୁ ସନ୍ଦେହ କଥା କେ ଗୁରୁ କେଶିଜ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା ଅବିବେକ ହୋଇ ରହିଲି ଶୁଣି ହେଲି ଚକିତ ଦିବା ରଜନୀ ଗୁଣୁଥାଇ ଶାନ୍ତ ନୋହିଲା ଚିତ କେ ଦେବତା କେହୁ ଭକତ କେ କାହାକୁ ପୂଜିଲା କେ ଭୋଗ ରାଗ କରାଇଛି କେହୁ ଗୋଟା ଭୁଞ୍ଜିଲା କେ ଯତି କେ ସତୀ କେ ପତି କେଉଁ ଗୋଟା ନିରସ କେ କଲା ତହୁଁ ଦ୍ୱନ୍ଦ୍ୱବାଦ କେଉଁ ଗୋଟା ହରସ କେ ନର ଗୁଞ୍ଜର ତୁରଙ୍ଗ କେ କାହିଁରେ ଆଶ୍ରମ କେ ଅଙ୍ଗ ଚନ୍ଦନ ଲେପନ୍ତି କେଉଁ ପିଣ୍ଡ ଦହନ ଛପନ କୋଟି ଜୀବଜନ୍ତୁ ସର୍ବଘଟ ଏକତ୍ୱ ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି ତୁମ୍ଭ ବିନୁ ନାହିଁ ଗତି ମୋ ତୀର୍ଥବ୍ରତ ଲୋଡ଼ିଲି ଗୁରୁ ଶବଦ କୃଷ୍ଣ ବ୍ରହ୍ମ ଜ୍ଞାନ କହିଲେ କର୍ଣ୍ଣ ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ ଇହ ପଲ୍ଲୋକେ ବୋଲନ୍ତି ଗତ ପରତେ ତନୁ ତ୍ରିଗୁଣ ଅର୍ଘ୍ୟ ତିମିର କି ସନ୍ଥ ଦର୍ଶନ ଭାନୁ କମଳ କେଶର ଦଳରେ ଲୀଳା କରେ ଭ୍ରମର ଶୂନ୍ୟରେ ଜ୍ୟୋତି ଉର୍ମି ଜ୍ୟୋତି ଶୂନ୍ୟ ଚୁମ୍ବକେଶର ଛପନ କୋଟି ଜୀବଜନ୍ତୁ 33 କୋଟି ଦେବ କହି ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ ଜୀବ ଥାଉ ଥାଉ ଶରଣ ପ୍ରଭୁ ମାଗୁଅଛଇ ପ୍ରାଣ ପ୍ରୟାଣ ସମୟକୁ ମୋତେ ଭ୍ରମ ଲାଗଇ କେଉଁ ବରଷ କେଉଁ ମାସ କେତେବେଳରେ ମୃତ୍ୟୁ କାହୁଁ ଯାଇ କାହୁଁ ରହିଲା ମୋର ନୋହିଲା ହେତୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଦିନକୁ ମୋ ଆଶା ଅଭୟ ଚରଣେ ମାଗଇ ମୋର ଏହି ଭରସା ଚିତ୍ରତୋଳା ନଦୀ ଉପରେ ଗ୍ରାମ ନେମାଳ ସ୍ଥାନ ସେ ସ୍ଥାନେ ଦେହ ରହିବ ମୋର ଏହି ଧ୍ୟାନ ଛପନ କୋଟି ଜୀବଜନ୍ତୁ ଯହୁଁ କରିଛ ଜାତ ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦିନ ଅଚ୍ୟୁତ ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦିନ ଅଚ୍ୟୁତ ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦିନ ଅଚ୍ୟୁତ ଇତି ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦାସ ବିରଚିତ ଅଷ୍ଟଗୁର୍ଜରୀ ସମ୍ପୂର୍ଣ୍ଣମ୍ वंदे महापुरुषते चरणारविंदम वंदे महापुरुषते चरणारविंदम वंदे महापुरुषते चरणारविंदम जय जगन्नाथ जय जगन्नाथ जय जगन्नाथ।